ଦିନେ ଅନସୂୟାକୁ ପରୀକ୍ଷା କରିବା ପାଇଁ ତିନି ସାଧୁ ତାଙ୍କ କୁଟୀର ନିକଟକୁ ଆସିଲେ। ଅନସୂୟା ପୂଜା ଅର୍ଚ୍ଚନା କରି ସାଧୁମାନଙ୍କୁ ସ୍ୱାଗତ କରିଥିଲେ, କିନ୍ତୁ ମୁନିମାନେ ଆତିଥ୍ୟ ସ୍ୱୀକାର କଲେ ନାହିଁ। ଅନସୂୟା ସାଧୁମାନଙ୍କୁ ପଚାରିଲେ, ମୋର କ'ଣ ଭୁଲ ହୋଇଛି ଯେ ମୋର ଆତିଥ୍ୟ ସ୍ୱୀକାର କରୁନାହାନ୍ତି? ତାପରେ ସାଧୁମାନେ କହିଲେ, ପ୍ରଥମେ ଆପଣ ପ୍ରତିଜ୍ଞା କର, ତାପରେ ଆମେ ଆପଣଙ୍କର ଆତିଥ୍ୟ ସ୍ୱୀକାର କରିବୁ। ତାପରେ ସାଧୁମାନେ କହିଲେ, ଆପଣ ଉଲଗ୍ନ ହୋଇ ଆମକୁ ଭିକ୍ଷାଦାନ କରନ୍ତୁ, ଆମେ ଆପଣଙ୍କର ଭିକ୍ଷା ଗ୍ରହଣ କରିବୁ। ସତୀ ଅନସୂୟା ଏହା ଶୁଣି ଚମକି ପଡ଼ିଲେ। ସେ କହିଲେ, କେଉଁ ପ୍ରତିବ୍ରତା ନାରୀ ପରପୁରୁଷ ଆଗରେ କିପରି ଉଲଗ୍ନ ହୋଇପାରିବ? ଆଉ କହିଲେ, ଆପଣଙ୍କ ମନରେ କିଛି ଖରାପ ଆଶା ଅଛି? କିନ୍ତୁ ମୁନିଗଣ କହିଲେ, ଆମେ ପ୍ରକୃତ ସାଧୁ। ତାପରେ ଅନସୂୟା ତପସ୍ୟା କରି ଜାଣିପାରିଲେ ଯେ ଏହି ତିନି ଜଣ ଆଉ କେହି ନାହାନ୍ତି, ସେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ତାପରେ ସେ ଜାଣିଲେ ଯେ ମାତା ଲକ୍ଷ୍ମୀ, ସତୀ ପାର୍ବତୀ ଆଉ ସରସ୍ୱତୀ ମୋର ପ୍ରତିବ୍ରତା ନଷ୍ଟ କରିବାକୁ ଏହି ତିନି ଜଣଙ୍କୁ ମୋ ପାଖକୁ ପଠାଇଛନ୍ତି। ଅନସୂୟା ଋଷିମାନଙ୍କୁ କୁଟୀର ଭିତରକୁ ନେଇ ଓ ଆଦର ସହ କୁଟୀରରେ ବସାଇଲେ। ତାପରେ ମାତା ପ୍ରାର୍ଥନା କଲେ, ଯଦି ମୁଁ ପ୍ରତିବ୍ରତା ନାରୀ ହୋଇଥାଏ ତାହେଲେ ଏହି ତିନି ଜଣ ସାଧୁ 6 ମାସର ଶିଶୁ ହୋଇଯାଆନ୍ତୁ। ତାପରେ ଏହି ତିନି ଜଣ ସାଧୁ 6 ମାସର ଶିଶୁ ହୋଇଗଲେ। ତାପରେ ମାତା ଉଲଗ୍ନ ହୋଇ ସ୍ତନପାନ କରାଇଲେ। ତାପରେ ମହାମୁନି ଅତ୍ରୀୟ ଆସିଗଲେ। ତାପରେ ପଚାରିଲେ, ଏହି ତିନି ଶିଶୁ କାହାର? ମାତା କହିଲେ, ଏହି ତିନି ଶିଶୁ ଆପଣଙ୍କର। ଋଷି ତପସ୍ୟା ଦ୍ୱାରା ସବୁକିଛି ଜାଣିପାରିଲେ। ଦିନ ଗଲା, ମାସ ଗଲା, ବର୍ଷ ଗଲା, ତିନି ଦେବୀ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେମାନେ ତିନି ଭଗବାନଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ। ସେହି ସମୟରେ ନାରଦଙ୍କ ସହ ଭେଟ ହୋଇଗଲା। ସେମାନେ ନାରଦଙ୍କୁ ପଚାରିଲେ, ତିନି ଭଗବାନ କୁଆଡ଼େ ଗଲେ? ନାରଦ କହିଲେ, ଅନସୂୟାଙ୍କ କୋଳରେ ଖେଳୁଛନ୍ତି। ତାପରେ ତିନି ଦେବୀ କହିଲେ, ଆମେ ଅନସୂୟାଙ୍କ ନିକଟକୁ ଯିବାକୁ ଚାହୁଁଛୁ। ଅନସୂୟା ଆମକୁ ଖରାପ ଭାବିବେ ନାହିଁ ତ? ତାପରେ ଦେବୀମାନେ କହିଲେ, ନାରଦ, ଅନସୂୟାଙ୍କଠୁ ବଡ଼ କେହି ପ୍ରତିବ୍ରତା ନାହିଁ। ନାରଦ କହିଲେ, ତମେମାନେ ସତୀଙ୍କ ଶରଣରେ ପଶ, ସେ ତୁମମାନଙ୍କୁ କ୍ଷମା କରିଦେବେ। ତାପରେ ସେମାନେ କୁଟୀର ନିକଟକୁ ଯାଇ ପହଞ୍ଚିଲେ ଆଉ କହିଲେ, ମାତା, ଆମେ ଘର ଭିତରକୁ ଯାଇପାରିବୁ? ଅନସୂୟା ପଚାରିଲେ, ତୁମେମାନେ କିଏ? ତାପରେ ଦେବୀମାନେ କହିଲେ, ଆମେ ତୁମ ପୁତ୍ରବଧୂ। ତାପରେ ଅନସୂୟା କହିଲେ, ବୋହୂମାନେ ନିଜ ଘରକୁ ଆସିବାକୁ କ'ଣ ପଚାରୁଛ? ତାପରେ ତିନି ଦେବୀ ଅନସୂୟାଙ୍କ ପାଦ ଧରିଲେ। ଏହାପରେ ଅତ୍ରିୟ ଋଷି ଆସିଗଲେ। ଏମାନେ କିଏ? ଅନସୂୟା କହିଲେ, ଏମାନେ ତୁମ ପୁତ୍ରବଧୂ। ତିନି ଦେବୀ ସତୀ ଅନସୂୟାଙ୍କ ପାଦ ଧରି କହିଲେ, ଆମ ସ୍ୱାମୀଙ୍କୁ ଆମକୁ ପ୍ରଦାନ କର। ତାପରେ ସତୀ ଅନସୂୟା ପ୍ରତିବ୍ରତା ତପସ୍ୟା ଦ୍ୱାରା ତିନି ଦେବତାଙ୍କୁ ଛୋଟ ପିଲାରୁ ପୁନର୍ବାର ଯେପରି ଥିଲେ ସେପରି କରିଦେଲେ। ତାପରେ ଦେବତାମାନେ କହିଲେ, କ'ଣ ବର ମାଗୁଛ, ମାଗ? ଆଉ ଅନସୂୟା କହିଲେ, ତମେମାନେ ମୋର ତିନି ଶିଶୁ ହୋଇଯାଅ। ତାପରେ ଦେବତାମାନେ ତାଙ୍କୁ ବର ପ୍ରଦାନ କଲେ।